ଶେଷରେ ପୁରୀ ବଡ଼ଦାଣ୍ଡରେ ବଲାଙ୍ଗୀରର ରାଜବୀର ରଣାର ପରିବାର ଶ୍ରୀଜଗନ୍ନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ରାଜବୀରର ପରିବାର ଭିକ୍ଷା ମାଗୁଥିବା ପରିଲକ୍ଷିତ ହୋଇଛି ବତିଶ ଦିନ ମଧ୍ୟରେ ଷୋହଳ କୋଟି ଟଙ୍କାର ଆବଶ୍ୟକତା ରହିଥିବା ବେଳେ ଏପର୍ଯ୍ୟନ୍ତ ଏକ କୋଟି ଅଶୀ ଲକ୍ଷ ଟଙ୍କା ଯୋଗାଡ଼ ହୋଇପାରିଛି ଏଣୁ ରାଜବୀରକୁ ହୋଇଥିବା ଦୂରାରୋଗ୍ୟର ନିରାକରଣ ପାଇଁ ଆବଶ୍ୟକୀୟ ଇଞ୍ଜେକ୍ସନ୍ ବାବଦକୁ ଅର୍ଥର ଅଭାବ ରାଜବୀରର ରୋଗ ଉପଶମ ପାଇଁ ବାଧକ ସାଜିଥିବା ବେଳେ ଫଣ୍ଡିଂ ପାଇଁ ସମସ୍ତେ ସାହାଯ୍ୟ କରିବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି ତେଣୁ ରାଜବୀରର ପରିବାରକୁ ସାହାଯ୍ୟ କରିବା ପାଇଁ ଶ୍ରୀମନ୍ଦିରର ସେବାୟତମାନେ ମଧ୍ୟ ନିବେଦନ କରିଥିବା ପରିଲକ୍ଷିତ ହୋଇଛି ପୁରୀରୁ କ୍ୟାମେରାପର୍ସନ ରଣଜିତଙ୍କ ସହ ସୁଜିତ୍ ମହାପାତ୍ରଙ୍କ ରିପୋର୍ଟ